ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜ୍ ୟୁଜୁଆଲ୍ ମୋ ଡେଟା ଷ୍ଟାର୍ଟ ହେଇଥିଲା ଗରମ ପାଣିରୁ। ଦେନ୍ ମୁଁ ଫ୍ରେଶ୍ ହେଇକି ଯାଇକି ଆତ୍ମା ଶାନ୍ତି କରିକି ପୁରା ପୂଜାଟା କରିଦେଇଥିଲି, କାହିଁକିନା ଆଜି ମୁଁ ଜଲ୍ଦି ଉଠି ଯାଇଥିଲି। ଦେନ୍ ଗୁଡୁ ଆଉ ମୁଁ ପଳେଇଥିଲୁ ତାକୁ କୋଚିଂରେ ଛାଡ଼ିବା ପାଇଁ ମୁଁ। ଆଉ ଦେଖନ୍ତୁ, ମୁଁ ତଳକୁ ଆସିବା ପୂର୍ବରୁ ଗୁଡୁ ଅଲରେଡ଼ି ସ୍କୁଟି କାଢ଼ିକି ରେଡ଼ି କରିଦେଇଛି, କାହିଁକିନା ବେଳେବେଳେ ତା'ର ଲେଟ୍ ହେଇଯାଉଛି। ଦେନ୍ ମୁଁ ଯାଇଥିଲି ତାକୁ କୋଚିଂରେ ଛାଡ଼ି ଦେଇକି ମନ୍ଦିର। ଆଉ ଯେହେତୁ ଏବେ ପଞ୍ଚୁକ ଚାଲିଛି, ବହୁତ ସକାଳୁ ବି ବହୁତ ଭିଡ଼ ହେଇଯାଉଛି ମନ୍ଦିର। ଆଉ ଦେଖନ୍ତୁ, ଠାକୁର ଆଜି କେତେ ବଢ଼ିଆ ସେ ସଜା ହେଇଛନ୍ତି। ତାପରେ ନନା ଏଇଠି କାର୍ତ୍ତିକ ପୁରାଣ ପଢ଼େଇକି ଶୁଣଉଥିଲେ ଆଣ୍ଡ ମା ମାନେ ଶୁଣୁଥିଲେ। ଯେହେତୁ ଆଜି ସୋମବାର, ଶିବ ମନ୍ଦିରରେ ବହୁତ ଭିଡ଼। ଦେନ୍ ମୁଁ ଯାଇଥିଲି ନାନୀଙ୍କ ଘରକୁ, କାହିଁକିନା ସେ କାଲି ଗାଁକୁ ଯାଇଥିଲେ ଆଉ ବୋଉ ତାଙ୍କ ସହିତ କିଛି ଜିନିଷ ପଠେଇଥିଲା, ମାନେ ବହୁତ ସାରା ପରିବା ଆଉ କିଛି ବିସ୍କୁଟ୍, ହର୍ଲିକ୍ସ। ଦେଖନ୍ତୁ, ଝୁଡ଼ୁଙ୍ଗ, କଖାରୁ, କନ୍ଧମୂଳ, ବିସ୍କୁଟ୍, ହର୍ଲିକ୍ସ ଆଉ ପାଳୁଅ, ଟମାଟୋ, ମିଠା ମକା, ଫୁଲକୋବି, କାନ୍ଦିଆ, ଅମୃତଭଣ୍ଡା, ଏତେ ସାରା। ଦେନ୍ ମୁଁ ନାନୀ ଘରୁ ଦୁଇଟା ବହି ନେଇକି ଆସିଯାଇଥିଲି, because ମୋତେ ବହି ପଢ଼ିବାକୁ ବହୁତ ବଢ଼ିଆ ଲାଗେ। ଦେନ୍ ମୁଁ ଯାଇକି ରୋଷେଇବାସ ସାରିକି ଲଞ୍ଚ କରିଦେଇଥିଲି। ଦେନ୍ ମୁଁ ଟିକେ ଯାଇକି ରେଷ୍ଟ କରିଥିଲି। ଆଜି ହଜବେଣ୍ଡ 4ଟା ବେଳକୁ ପଳେଇ ଆସିଥିଲେ, ତ ସିଏ ଯାଇଥିଲେ ଗୁଡୁକୁ ଆଣିବା ପାଇଁ। ତ ଗୁଡୁ ଆସି ସାରିଲା ପରେ ଫ୍ରେଶ୍ ହେଇଯାଇଥିଲା ଆଣ୍ଡ ମୁଁ ତା ପାଇଁ ଗୋଟେ ରୋଲ୍ କରିଦେଇଥିଲି ଘରେ, ମାନେ ନର୍ମାଲ୍ ରୋଟିରେ ହିଁ ଯେମିତି, ଆଉ ତା ଦେହରେ ଭେଜିଟେବୁଲ୍ସର ଫିଲିଂ ଦେଇକି। ଦେନ୍ ତାକୁ ଖାଇବାକୁ ଦେଇକି ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା ଦେବାକୁ ପଳେଇଥିଲି। ଆଉ ସନ୍ଧ୍ୟା ଦେଇ ସାରିକି ଯାଇକି ଦେଖେ ତ ଏମାନେ ଖେଳୁଥିଲେ ଆଉ ମୁଁ ଟିକେ ବସିଲି, ଦେଖିଲି ସେମାନେ ଠିକ୍ଠାକ୍ ଖେଳୁଛନ୍ତି। ଦେନ୍ ମୁଁ ଯାଇଥିଲି ଟିକେ ବାଲକୋନିକୁ ଆଣ୍ଡ ଦେଖନ୍ତୁ ବାଲକୋନିର ଭ୍ୟୁ ଆମ ଘରର। ଆଉ ଏଇଠି ହଜବେଣ୍ଡ ବିଜି ଥିଲେ ଫୋନ୍ରେ। ସେ ଘରକୁ ଆସିଯାଇଥିଲେ ବି ତାଙ୍କର ଫୋନ୍ଟା କେବେ ସରୁନି। ଦେନ୍ ମୁଁ ଯାଇକି ରୋଷେଇ କରିଦେଇଥିଲି। ଦେଖନ୍ତୁ, ଆଜି ପରଟା, କୋବି ତରକାରୀ ଆଣ୍ଡ ଝୁଲଣ ଆଳୁ ଭଜା। ଯାହାକୁ ବି ମୋ ରୋଷେଇ ଭଲ ଲାଗୁଛି, ନିଶ୍ଚୟ ଆମ ଘରକୁ ଥରେ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।